खोजते हो कैसे चलोगी कैसे चलेगा जलवा है हमारा। एक थारा कहूची सब्सक्राइब करवा करुणा हो केही ଆଉ କ'ଣ କରିବା ଆଚ୍ଛା ତ ଆଜିର ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଜାଣିପାରିଥିବେ କେତେବେଳେ ନତାଶା ଏଠି ବାରମ୍ବାର ଯାଇକି ତାକୁ କହୁଛି कि नहीं ये मुक्ति ही ये अंकिता नहीं କିନ୍ତୁ ତା କଥା କେହି ବିଶ୍ୱାସ କରୁନାହାନ୍ତି କାରଣ ସେ ଯେତେବେଳେ ତାକୁ ଗୋଟେ ଘରେ ବନ୍ଦ କରିଦେଇକି ପଳେଇଥିଲା ସେ ତ ତା ଚାଲ ସହିତ ଘରୁ ବାହାରିକି ତା ରୁମ୍ ଭିତରୁ ବାହାରିଗଲା ତାହେଲେ ଏଠି ଅଙ୍କିତା ଡରେଇଛି ବୋଲି ତମର କିଛି ବି ରହିଲାନି ତ ସମସ୍ତଙ୍କ ଆଗରେ ପୁରା ସାଫ ସାଫ ହେଇଗଲା କି ନା ମୁକ୍ତି ଭିତରେ ଆସିଥିବା କଥାଟା ନତାଶା ମିଛ ବୋଲି କହୁଛି ଏଇଟା ତା ମନର ଭ୍ରମ ଆଉ ଅଙ୍କିତା ଚୁପଚାପ ତା ଘରେ ହିଁ ଥିଲା ତ ଆପଣମାନଙ୍କୁ ଯଦି ଏଇଭଳିଆ ମଜା ମଜା କଥା ଏଇଭଳି ସିରିଏଲ ବିଷୟରେ ଚର୍ଚ୍ଚା ଜାଣିବାର ଅଛି ତାହେଲେ ଆପଣ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରୁନାହାନ୍ତି ତ ଏମିତି କେମିତି ଚଳିବ ହଁ ଦେଖୁଛନ୍ତି ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡର କଥାରେ ଏମିତି ଟକିନା ମାରିଦେବେ ତ କେତେ ସମୟ ଲାଗିବ ଜଲ୍ଦି ଜଲ୍ଦି ମାରିଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଧନ୍ୟବାଦ।